ଭୁବନେଶ୍ୱର ଭଳି ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟରକୁ ସାମିଲ କରାଯିବ। ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସ୍କଲାରସିପ୍ ଯୋଜନାରେ ବିଭିନ୍ନ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯିବ। ଜଣେ ତାଲିମପ୍ରାପ୍ତ ଟ୍ରାଫିକ୍ ପୁଲିସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଦୈନିକ 3 ଘଣ୍ଟା କାମ କରିବେ। ତେବେ ଯେଭଳି ସ୍ୱେଚ୍ଛାସେବୀଙ୍କ ପାଠପଢ଼ାରେ ବ୍ୟାଘତ ନ ହୁଏ ସେଥିପ୍ରତି ବି ଧ୍ୟାନ ଦିଆଯିବ। ଏଥିପାଇଁ ଟ୍ରାଫିକ୍ ଭଲ୍ୟୁଣ୍ଟିୟରକୁ ଦୈନିକ 100 ଟଙ୍କା ଏବଂ ପୋଷାକ ପାଇଁ ଏକକାଳୀନ 1500 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଖଲିକୋଟ ବିଶ୍ୱବିଦ୍ୟାଳୟ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ମହାମୟୀ ମହିଳା ବିଦ୍ୟାଳୟ, ସିଟି ମହାବିଦ୍ୟାଳୟ ଏବଂ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରୁ 100 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଏକ ସପ୍ତାହ ସ୍ୱତନ୍ତ୍ର ତାଲିମ ପରେ ସେମାନଙ୍କୁ ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ କରାଯିବ।